ପୁଣି ସାମ୍ନାକୁ ଆସିଲା ଶିକ୍ଷାର ବିକଟ ଚିତ୍ର। ଗୋଟିଏ ଶ୍ରେଣୀ କକ୍ଷରେ 51 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, କେମିତି ପଢ଼ୁଛନ୍ତି ପାଠ, କେମିତି ଗଢ଼ୁଛନ୍ତି ଭବିଷ୍ୟତ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଛନ୍ତି 5ଟି ଶ୍ରେଣୀର ଛାତ୍ରଛାତ୍ରୀ, ତା ପୁଣି ଭଙ୍କା ତତରା ଶ୍ରେଣୀଗୃହ, କେଉଁଠି ଛାତ ଫାଟି ଆଁ କରିଛି ତ ଆଉ କେଉଁଠି କାନ୍ଥ, କେଉଁଠି ପ୍ଲାଷ୍ଟର ଛାଡ଼ି ରଡ୍ ଦେଖାଯାଉଛି ତ ପୁଣି କେଉଁଠି ପାଣି ପଡ଼ୁଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅଧୀନରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼ମା କୁରାଡ଼ିଠାରେ ଜଳଜଳ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଉନ୍ନତ ଶିକ୍ଷାଦାନ ସହ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ ପୂର୍ବ ବିଜେଡି ସରକାର ପ୍ରଚୁର ଟଙ୍କା ଖର୍ଚ୍ଚ କରିଛନ୍ତି, 5G ଡିଣ୍ଡିମ ପିଟୁଥିଲେ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏ ଦୃଶ୍ୟ ହିଁ ବୟାନ କରୁଛି ପୂର୍ବ ସରକାର ଶିକ୍ଷା ବ୍ୟବସ୍ଥାରେ ସୁଧାର ନେଇ କେତେ ତତ୍ପର ଥିଲେ। 80ରୁ ଆମେ ଏ ଘର ତିଆରି ହେଇଥିଲା, 80 ମସିହାରୁ ବିଲ୍ଡିଂ, ତେଣୁ ଏ ବିଲ୍ଡିଂ ବର୍ତ୍ତମାନ ମାନେ ଶୋଚନୀୟ ଅବସ୍ଥାରେ ଅଛି, ଯାହାଫଳରେ ସବୁ ପଡ଼ି ଚାଲିଛି। 5ଟା କ୍ଲାସ୍କୁ ଗୋଟେ ରୁମ୍ରେ ପାଠ ପଢ଼େଇବା ବହୁତ କଷ୍ଟ, କିନ୍ତୁ ବାରାଣ୍ଡାରେ କିଛି ପିଲାକୁ ବସେଇଲେ ବାରାଣ୍ଡା ବି ଭୁଷୁଡ଼ି ପଡ଼ିଛି ଏବଂ ସ୍କୁଲ ବି ଛାତ ପଡ଼ିଯାଉଛି। ଯଦି ପିଲାମାନଙ୍କର ଉପରେ ପଡ଼େ ତ ଦାୟିତ୍ୱ କିଏ ଦେବ? କହି କହି ମାନେ ବିଡ଼ିଓକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ବିଓ ସାର୍ଙ୍କୁ କହିଲୁ, ଓ ଆର୍ଆଇ ବି ଆସିଥିଲେ ଡିମାର୍କେସନ କରିଥିଲେ, ଜାଗା ସଙ୍କଟ ହେଲା, ଚିହ୍ନଟ ହେଲା, କହିଲେ ଯେ କାମ ହେବ 35 ଲକ୍ଷ ଟଙ୍କାର କାମ ଏପର୍ଯ୍ୟନ୍ତ ହେଉନାହିଁ। କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନରେ ରହିଛି ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ। 1972 ମସିହାରେ ଗଢ଼ି ଉଠିଥିବା ବିଦ୍ୟାଳୟରେ 1980 ମସିହାରେ 2ଟି ଶ୍ରେଣୀ କକ୍ଷ କରାଯାଇଥିଲା, ଯାହା ବର୍ତ୍ତମାନ ଭଗ୍ନାବସ୍ଥାରେ ପଡ଼ି ରହିଛି। ତେଣୁ ଗୋଟିଏ ଶ୍ରେଣୀରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ସମସ୍ୟା ଦେଖି ଗ୍ରାମବାସୀ ଓ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ବିଡିଓ, ବିଇଓ, ତହସିଲଦାର, ଆର୍ଆଇଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳସୂର ଏନେଇ ଅଭିଭାବକ ଓ ସ୍କୁଲ ପ୍ରଶାସନ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆ ବିଲ୍ଡିଂ ତିଆରି କରାଯାଉ, ମାନେ ବଡ଼ ଜାଗାରେ ତିଆରି ହେବ, ପିଲାମାନଙ୍କ ପାଇଁ ଖେଳ ପଡ଼ିଆରେ ବି ସୁବିଧା ନାହିଁ ଏଠି। ହଁ, ଅଭିଯୋଗ ତ କରାହେଇଛି, ପ୍ରଶାସନ ମୋତେ ତ କହିଲେ ଆଉ ଏଇନେ ବର୍ଷା ଦିନ, ଆଉ ସ୍କୁଲଟା ନିହାତି ହେବ ଯେ ଏଇ ବର୍ଷା ଦିନଟା ଟିକେ ଯାଉ, ତାପରେ ଇଲେକ୍ସନ୍ ଥିଲା ତ ହେଇପାରି ନାହିଁ। ବିଜେଡି ସରକାରରେ ସଜଡ଼ା ହୋଇପାରିଲାନି ବିଦ୍ୟାଳୟ ଭିତ୍ତିଭୂମି, ଏବେ ମୋହନ ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।